ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ମୋର ଏକ ନୂଆ ମିନି ବ୍ଲଗ୍ରେ। ତ ଆପଣମାନେ ସମସ୍ତେ ଜାଣିଥିବେ ଆମର ଅଣସୁଧିଆ ହେଇଛି, ମୋ ବଡ଼ ଶ୍ୱଶୁର ଚାଲି ଯାଇଛନ୍ତି। ତ ଏବେ ଆମର ବେଳିକିଆ ଖାଇବା ଚାଲିଛି। ତ ଆମେ ସବୁବେଳେ ସନ୍ଧ୍ୟାବେଳେ ଯାଉଛୁ ବଡ଼ଙ୍କ ଘରକୁ, ମାନେ ଅଭିଙ୍କ ଘରକୁ। ତ ଦେଖିପାରୁଥିବେ ମୁଁ ତ ଆଜି ଯେତେବେଳେ ଗଲା ବେଳକୁ ମୁଁ ଭାଣିଛି ଏଠି ତା ମାମାର କ୍ରିମ୍ ଆଣିକି ମାନେ ନିଜେ ନିଜେ ବୋଳିକି ଲଗେଇ ପକାଉଛି, ମୋ ପୁଅକୁ ଟିକେ ଦେଉଛି, ସିଏ ତାର ବୋଳିକି ଲଗେଇ ପକାଉଛି। ଏ ଛୁଆ ନା କ'ଣ କହିବି। ତାପରେ ଝିଅ ପିଲାଟା ନା, ଯେହେତୁ ଟିକେ ସଜବାଜ ଉପରେ ଜିନିଷ ଉପରେ ବେଶୀ ଆଟ୍ରାକ୍ଟିଭ୍ ହେବ। ତାପରେ ଦେଖନ୍ତୁ ଭାଇ ଭଉଣୀ ଦୁଇ ଜଣ ଏବେ ମାଡ଼ଗୋଳ ଲାଗି ଯାଉଛନ୍ତି, ଗେଲ କରାକରି ହେଉଛନ୍ତି। ଦେଖନ୍ତୁ ଏବେ ସିଏ ତା ପଛରେ ଗୋଡ଼ୁଥିଲା, ଏବେ ଦେଖ ମୋ ପୁଅ ତା ଚୁଟିକି ଟାଣୁଛି। କୁହନ୍ତୁନି ଯେଉଁ 100 ପାଇଁ ଯାଉଛି, ମାନେ ମୁଣ୍ଡ ଖରାପ କରିଦେଉଛନ୍ତି। ଏଇ ଛୁଆ ଗୁଡ଼ାକ ପାଗଳା କରିଦେବେ ଆମକୁ। ନା ତା ମାମା କିଛି କହିପାରୁଛି, ନା ମୁଁ କିଛି କହିପାରୁଛି। ଦେଖନ୍ତୁ ଏବେ ପୁରା ଗେଲ ସରାସରି ହେଉଥିଲେ ନା, ସେପଟେ ଏପଟେ ମାଡ଼ଗୋଳ ଲାଗିଯାଉଛନ୍ତି। ତାପରେ ଦେଖନ୍ତୁ ତା ଅବି ଯେତେବେଳେ ଆସିଲେ, ୟାର ଦାଦା ହେବ ତାର ମାମୁଁ, ପୁରା ଦୁଇ ଜଣ ଯାକ ଭାଇ ଭଉଣୀ ପୁରା କେତେ ଖୁସମିସା ଯାଇ ସିଏ ତାର ଦୂରେଇ ଯାଇ ବସି ପଡ଼ିଲା। ଇଏ ଏପଟେ ତାକୁ ଦାଦାକୁ ଦେଖିକି ମାନେ ଜୋରସୋରରେ ହସୁଛି ଯେ ଯେମିତି କିଛି ହେଇନି ଆଉ। ଏ ଛୁଆମାନଙ୍କର ବୁଦ୍ଧିକି ମାନିବାକୁ ପଡ଼ିବ। ତାପରେ ଏଠି ମୋ ପୁଅ ଆଉ କ'ଣ ଗୋଟେ ଜାଗା ସ୍ଥିର ରହୁଛି। ଦେଖନ୍ତୁ ମୁଁ ଭାଣିଛି, ଦେଖନ୍ତୁ ଗୋଟେ କଟଡ଼ାରେ ସାଇଡ଼୍ ହେଇ ବସିଛି। ବାକି ମୋ ପୁଅ ଏଠି ମୋବାଇଲ୍ ଚଳାଉଥିଲା, ଦେଖିଲା ଏମିତି ବଡ଼ ମୁଣ୍ଡରେ ଲୁଗା ଦେଇଛନ୍ତି। ତାକୁ ମୁଣ୍ଡରେ ଯିଏ ଲୁଗା ଦେବ ତାକୁ ଜମା ପସନ୍ଦ ନୁହଁ, ଯେହେତୁ ମଡ଼ର୍ଣ୍ଣ ଛୁଆଟା ନା, ତାକୁ ମୁଣ୍ଡରେ ଲୁଗା ଦେବା ଜମା ପସନ୍ଦ ନୁହଁ। ସେପାଇଁ ବଡ଼ର ମୁଣ୍ଡକୁ ଲୁଗାକୁ ବାରମ୍ବାର ଟାଣୁଛି। ତାପରେ ସମସ୍ତେ ଖାଇସାରିଲା ପରେ ଏଠି ମୁଁ ବସି ପଡ଼ିଥିଲି ଖାଇବା ପାଇଁ। ସମସ୍ତେ ଯେହେତୁ ଖାଇସାରିଲା ପରେ ମୁଁ ଖାଉଥିଲି, ଏଠି ମାନେ 4-5ଟା ଲଙ୍କାକୁ ଏଠି 4-5ଟା ଟମାଟୋ ପୁରା ଚକଟା ଚକଟି କରି, ସେପଟେ ଆଳୁ ଚକଟା, ଏପଟେ ଡାଲମା, ସବୁ ତ ସିଝା, ଆଉ କିଛି ପଡ଼ିବନି, ଖାଲି ଲୁଣ ଲଙ୍କା ଲଗେଇ ଖାଇବା କଥା, ପେଟଟା ମାନେ ପୁରିବା କଥା ଆଉ କ'ଣ। ମୋ ବାପଘର ସାଇଡ଼୍ରେ 2 ବେଳା ସାଇଡ଼୍ରେ ଖାଆନ୍ତି, ଏପଟେ 1 ବେଳା। ଆପଣମାନଙ୍କ ଆଡ଼େ କେତେବେଳେ ଖାଆନ୍ତି ମୋତେ ନିହାତି ଟିକେ କମେଣ୍ଟରେ କହିବେ। ତ ମୁଁ କାହିଁକିନା ଭୁବନେଶ୍ୱରିଆ କଥା କିଛି ଜାଣିପାରିନି। ରହିଲି, ଜୟ ଜଗନ୍ନାଥ।